ପିଲାମାନେ ଆଜି ମୁଁ ତୁମକୁ ଗୋଟେ କୁନି ଝିଅର ଗପ ଶୁଣେଇବି ଯିଏ ପାଠଶାଳା ଯାଉଥିଲା। ପାଠଶାଳା ମାନେ ବିଦ୍ୟାଳୟ ବା ସ୍କୁଲ। ତୁମେମାନେ ବି ସ୍କୁଲ ଯାଉଥିଲ କି ନାହିଁ? ଏବେ ତମର ସ୍କୁଲ ବନ୍ଦ ଅଛି, କିନ୍ତୁ ଯେବେ ସ୍କୁଲ ଖୋଲିବ ତୁମେମାନେ ବି ସ୍କୁଲ ଆସିବ। ସେହିଭଳି ମୁନି ମଧ୍ୟ ତମ ଭଳିଆ ଛୋଟ ଛୁଆଟେ, ଆଉ ସିଏ ମଧ୍ୟ ସବୁଦିନ ପାଠଶାଳା ଯାଏ। ତ ଚାଲ ଆମେ ତା ବିଷୟରେ ଗୋଟେ ଗପ ଶୁଣିବା। ଯେ ମୁନି ଯେତେବେଳେ ପାଠଶାଳା ବାହାରୁଥିଲା ସେତେବେଳେ ସେ କ'ଣ କ'ଣ ଦେଖିଲା ଆଉ କୁଆଡ଼େ ଗଲା ତା ବିଷୟରେ ଜାଣିବା ହେଲା। ତ ଚାଲ ଆମେ ଗପଟି ଶୁଣିବା। ମୁନି ଯାଇଥିଲା ହାଟକୁ। ଏଇଟା ହେଉଛି ଗପର ନାଁ। ତ ଚାଲ ଆମେ ପଢ଼ିବା ଆଗକୁ କ'ଣ କ'ଣ ହେଲା। ମୁନି 6-7 ବରଷର ଝିଅଟିଏ। ପିଲାମାନେ, ମୁଁ ତୁମକୁ ଯେଉଁ କୁନି ଝିଅଟିର ନାଁ କହୁଥିଲି ତା ନାଁ ହେଉଛି ମୁନି। ସେ କେତେ ବରଷର ଝିଅ? 6-7 ବରଷର ଝିଅ। ତୁମମାନଙ୍କ ଭଳିଆ କୁନି ପିଲା। ତୁମମାନଙ୍କୁ ବି 6-7 ବରଷ ହେଇଥିବ। ସେଇଭଳି ମୁନିକୁ ମଧ୍ୟ ସେଇ 6-7 ବର୍ଷର କୁନି ଛୁଆଟିଏ। ତୁମେମାନେ ଯେମିତି ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛ, ସେମିତି ମୁନି ବି ପ୍ରଥମ ଶ୍ରେଣୀରେ ପଢ଼ୁଥିଲା। ଦିନେ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଦିନେ ସଅଳ ମାନେ ସକାଳୁ ସକାଳୁ ସେ କୁଆଡ଼େ ଯିବାକୁ ବାହାରିଲା? ପାଠଶାଳା। ପାଠଶାଳା ମାନେ ସ୍କୁଲ ଯିବାକୁ ବାହାରିଲା। ଆଉ ତୁମମାନେ ଯେତେବେଳେ ବିଦ୍ୟାଳୟକୁ ଆସ, ପାଠଶାଳାକୁ ଆସ, ତୁମମାନେ କ'ଣ କର? ସକାଳୁ ଉଠ, ଗାଧେଇକି ଠାକୁରଙ୍କୁ ଜୁହାର ହେଇ, ତାପରେ ଯାହା ମାମା ଖାଇବାକୁ ଦିଅନ୍ତି ତାହାକୁ ଖାଇ, ତାପରେ ବ୍ୟାଗ୍ ଭିତରେ ସବୁ ଖାତା ବହି ସବୁ ଆଉ ପେନସିଲ ବକ୍ସ ସବୁ ନେଇକି ତାପରେ ତୁମମାନେ ସ୍କୁଲ ଆସ, ପାଠଶାଳାକୁ ଆସ। ସେଇଭଳି ମୁନି ମଧ୍ୟ ସକାଳୁ ଉଠି ତା ନିତ୍ୟ କର୍ମ ସାରି ବାହାରିଛି ପାଠଶାଳାକୁ। ଅଳ୍ପ ଦୂରରେ ହାଟ। ଏଇ ଛବିରେ ଦେଖ ପିଲାମାନେ, ଇଏ ହେଉଛି ମୁନି। ଆଉ ଦେଖ, ସେ ଗୋଟେ ସିଲଟ ଧରିଛି। ସିଲଟ ମାନେ ସ୍ଲେଟ। ସିଲଟ ଧରି ବାହାରିଛି। ଆଉ କୁଆଡ଼େ ବାହାରିଛି? ପାଠଶାଳାକୁ ବାହାରିଛି। ଦେଖ, ଏଇଠି ହେଉଛି ତାର ପାଠଶାଳା ବା ସ୍କୁଲ। ଆଉ ସିଏ ପାଠଶାଳା ଯିବା ବେଳେ ଦେଖିଲା ଏଇଠି କ'ଣ ବସିଛି? ଏଇଠି ହାଟ ବସିଛି। ପିଲାମାନେ, ତୁମେମାନେ କେବେ ହାଟ ଯାଇଛ? ଦେଖିଛ ହାଟରେ କ'ଣ ହୁଏ? ମୁନି କିନ୍ତୁ ଆଗରୁ କେବେ ହାଟ ଯାଇନି। ସିଏ ଯେତେବେଳେ ପାଠଶାଳା ଯାଉଥିଲା ରାସ୍ତାରେ ପଡ଼ିଲା ହାଟ, ତେଣୁ ଭାବିଲା ଟିକିଏ ବୁଲି ଆସନ୍ତି କି। ତାପରେ ଦେଖ ମୁନି କ'ଣ କରୁଛି? କହିଲା ଆଗେ ଟିକେ ହାଟ ବୁଲି ଆସେ, ତାପରେ ମୁଁ ପାଠଶାଳାକୁ ଯିବି। ତ ଚାଲ ଆମେ ଦେଖିବା ମୁନି ହାଟରେ କ'ଣ କ'ଣ ଦେଖିଲା। ଦେଖ, ମୁନି ଯେତେବେଳେ ହାଟ ଭିତରକୁ ଯାଉଛି, ଦେଖ ପ୍ରଥମେ ଯେତେବେଳେ ସେ ଆସିଲା, ଏଇଠି ପ୍ରଥମେ କ'ଣ ଦେଖିଲା? ଆଗେ ଦେଖିଲା ଏଇଠି କ'ଣ ବିକ୍ରି ହେଉଛି। ଏଇଠି ଦେଖ, ଗୋଟିଏ ସ୍ତ୍ରୀ ଲୋକଟିଏ ପଣସ ଗୁଡ଼ାଏ ଧରିକି ବସିଛି। ପଣସ, ତା ବାଡ଼ିରେ ପଣସ ପାଚିଛି, ତ ପାଚିଲା ପଣସ କିଛି ଧରିକି ବସିଛି ଲୋକମାନଙ୍କୁ ବିକିବା ପାଇଁ। ଦେଖ, ଏଇଠି 2ଟି ଲୋକ ମଧ୍ୟ ଛିଡ଼ା ହେଇଛନ୍ତି। ଛିଡ଼ା ହେଇକି ପଣସ କେତେ ରେଟ୍ ତା ବିଷୟରେ ପଚାରୁଛନ୍ତି। ସେ ମାଉସୀକୁ, ସେ ସ୍ତ୍ରୀ ଲୋକକୁ ପଚାରୁଛନ୍ତି ଯେ ପଣସ କେତେ ଟଙ୍କା। ଆଉ ସିଏ ସେମାନଙ୍କୁ ଉତ୍ତର ଦେଉଛି ଯେ ପଣସ କେତେ ଟଙ୍କାରେ ଦେବ ହେଲା। ତ ମୁନି ଆଗେ ଗଲାବେଳେ ଦେଖିଲା ପଣସ ବିକ୍ରି ହେଉଛି। ତାପରେ ଟିକେ ଆଗକୁ ଗଲା ପରେ ଦେଖିଲା ଏଇଠି କିଛି ଫଳ ବିକ୍ରି ହେଉଛି। କଦଳୀ ଫେଣା। ଦେଖ, ବୁଢ଼ା ଲୋକଟିଏ କଦଳୀ ଫେଣା ଧରି ବସିଛି ଆଉ ଅନଉଛି ଯେ ମୋ ପାଖକୁ କିଏ ଆସୁନାହାନ୍ତି କାହିଁକି? ଆସିଲେ ମୁଁ ବି ମୋ ବେପାର କରନ୍ତି, ମୁଁ କଦଳୀ ବିକନ୍ତି। ତ ମୁନିକୁ ବି କଦଳୀ ଭଲ ଲାଗେ ଖାଇବା ପାଇଁ। ମୁନି ଭାବିଲା ଘରୁ ତ ଖାଇକି ଆସିଛି, ହେଲେ ବି କଦଳୀ କିଣିକି ଖାଇଥାନ୍ତି, କିନ୍ତୁ ମା ତ ପଇସା ଦେଇନାହାନ୍ତି। ହଉ, ଆଜି ଖାଲି ହାଟଟେ ବୁଲିଯାଏ, ଆଉ ଦିନେ ମାଙ୍କ ସହିତ କିମ୍ବା ବାପାଙ୍କ ସହିତ ଆସିଲେ ହାଟରୁ କିଛି ଜିନିଷ କିଣିକି ନେବି। ତାପରେ ମୁନି ଆଉ ଟିକେ ଆଗକୁ ବଢ଼ିଲା। ଦେଖିଲା ଏଇଠି ଲୁଗା ଦୋକାନ ବସିଛି। ଦେଖ, ଏଇଠି ବିଭିନ୍ନ ରଙ୍ଗର ଲୁଗା ବିକ୍ରି ହେଉଛି। ନାଲି, ହଳଦିଆ, ସବୁଜ, ଧଳା, ବିଭିନ୍ନ ରଙ୍ଗର ଏଇଠି ଲୁଗା ବିକ୍ରି ହେଉଛି। ଆଉ ତଳେ ମଧ୍ୟ ଲୁଗା ଥାକ କରିକି ଥୁଆ ହେଇଛି।
ଏଇଠି ଗୋଟିଏ ଲୋକ ବସି ଲୁଗା ବିକ୍ରି କରୁଛି। ଯେଉଁମାନେ ଲୁଗା କିଣିବେ ସେମାନେ ତା ପାଖକୁ ଯିବେ। ତାପରେ ମୁନି ଆଉ ଟିକେ ଦେଖିଲା ଏଇଠି ଗୋଟେ ବଡ଼ ବରଗଛଟେ ଅଛି। ଦେଖ ଆମେ କେମିତି ଜାଣିବା ଏଟା ବରଗଛ ବୋଲି? କାହିଁକି ନା ଏଇ ଗଛରୁ ଦେଖ ଓହଳ ବାହାରିଛି, ଓହଳ ତଳକୁ ଲମ୍ବିଛି। ତେଣୁ ଆମେ ଜାଣିବା ଏଇଟା ବରଗଛ, କାରଣ ବରଗଛ ଛଡ଼ା ଆଉ କୌଣସି ଗଛରେ ବି ଏଇଭଳି ଓହଳ ତଳକୁ ବାହାରି ନଥାଏ। ତେଣୁ ଏଇଠି ହେଉଛି ବରଗଛ। ମୁନି ଏଇ ବରଗଛ ପାଖକୁ ବି ଗଲା, ଦେଖିଲା ଏଇଠି ସବୁ କ'ଣ ବିକ୍ରି ହେଉଛି ପିଲାମାନେ? ଏଇଠି ସବୁ ବିଭିନ୍ନ ପ୍ରକାରର ମାଟି ହାଣ୍ଡି, ସୁରେଇ, ମାଠିଆ ସବୁ ବିକ୍ରି ହେଉଛି। ଏଇଠି ଗୋଟେ ଲୋକ ଧରିକି ମାଠିଆଟେ ଧରିକି ଲୋକଙ୍କୁ ଦେଖଉଛି, ଆଉ ଏଇ 3 ଜଣ ମଧ୍ୟ ଦେଖୁଛନ୍ତି ଯେ କୋଉଠିକୁ କିଣିକି ଘରକୁ ନେବେ। ଆଉ ମାଟି ହାଣ୍ଡି, ସୁରେଇ, ମାଠିଆରେ ନେଇକି କ'ଣ କରିବେ? ସେମାନେ ପାଣି ରଖିବେ। ଖରା ଦିନ ହେଇଛି, ଦେଖ ଖରା ଦିନେ ବି ପଣସ ପାଚିଥାଏ, ପାଚିଲା ପଣସ ବିକ୍ରି ହେଉଛି। ସେଇଭଳି ଖରା ଦିନେ ମାଟି ହାଣ୍ଡି ଯେଉଁ ବିକ୍ରି ହେଉଛି, ଲୋକମାନେ ନେଇକି ଘରେ କ'ଣ କରିବେ? ମାଟି ହାଣ୍ଡିରେ ପାଣି ରଖି ପିଇବେ। ମାଟି ହାଣ୍ଡିରେ ପାଣି ରଖିକି ପିଇଲେ ପାଣି ଥଣ୍ଡା ରହିବ ଆଉ ଦେହ ପାଇଁ ମଧ୍ୟ ଭଲ। ଖରାଦିନେ ଆମେ ଫ୍ରିଜରୁ ପାଣି ନ ପିଇକି ମାଟି ହାଣ୍ଡିରେ ପାଣି ରଖି ପିଇବା ଉଚିତ, ତାହା ଦେହ ପାଇଁ ଆମର ବହୁତ ଭଲ। କିନ୍ତୁ ଫ୍ରିଜ ପାଣି ଆମ ଦେହ ପାଇଁ ସେତେ ଭଲ ନୁହେଁ। ଆଉ ପିଲାମାନେ ତମେ ଜାଣିଛ ଏଇଠି ଯେଉଁ ମାଟି ହାଣ୍ଡି ସବୁ ବିକ୍ରି ହେଉଛି ଏହା କେଉଁଥିରେ ତିଆରି ହେଇଛି? ଏଇଠି ସବୁ ମାଟିରେ ତିଆରି ହେଇଛି। କୁମ୍ଭାରମାନେ ସବୁ ଶାଳରେ ମାଟିରେ ଏଇ ମାଟି ହାଣ୍ଡି, ସୁରେଇ ଆଉ ମାଠିଆକୁ ସବୁ ଗଢ଼ିଛନ୍ତି। ତାପରେ ମୁନି ଆଉ ଟିକେ ଆଗକୁ ବଢ଼ିଲା, କହିଲା ଦେଖିଲା ଗଛର ଆର ପାଖେ ବି କ'ଣ କ'ଣ ଜିନିଷ ବିକ୍ରି ହେଉଛି। କ'ଣ ବିକ୍ରି ହେଉଛି? ଦେଖ ପିଲାମାନେ ଏଇଠି ସବୁ କୁଲା, ଟୋକେଇ ସବୁ ବିକ୍ରି ହେଉଛି। ପିଲାମାନେ ତୁମେମାନେ ଟୋକେଇ, କୁଲା ଦେଖିଛ? ତୁମମାନଙ୍କ ଘରେ ଅଛି? କାହିଁକି ନା ମୋ ଘରେ ତ ଅଛି, ମୁଁ ତ ରଖିଛି କୁଲା ଆଉ ଟୋକେଇ। ଟୋକେଇରେ କ'ଣ ହୁଏ? ଛୋଟ ଟୋକେଇରେ ଆମେ ଫୁଲ ତୋଳି ବି ଯାଇପାରିବା, ଆଉ ଟୋକେଇ ପନିପରିବା ବି ରଖିପାରିବା। ଆଉ ଏଇଠି ଦେଖ କୁଲା, କୁଲାଟି କ'ଣ ବ୍ୟବହାର ହୁଏ? କୁଲା ଯେତେବେଳେ ଆମେ ଗହମ କିଣିକି ଆଣୁ କି ଚୁଡ଼ା କିଣିକି ଆଣୁ, ସେଇଥିରେ ଯଦି କିଛି ଅଗାଡ଼ି ଜିନିଷ ଥାଏ, ଦରକାରୀ ନଥିବା ଜିନିଷ ଯେଉଁଟା ଧାନର ଚୋପା କିମ୍ବା ଏଭଳି ଜିନିଷ କିଛି ଥାଏ, ତାହେଲେ ତାକୁ ମା ମାନେ କୁଲାରେ ବାଛି ଅଲଗା କରିଥାନ୍ତି। ତେଣୁ କୁଲାଟି ସେଇଭଳି ବ୍ୟବହାର ହୋଇଥାଏ। ଆଉ ଦେଖ ଏଇଠି ଲୋକଟି ବସିଛି, ତା ପାଖରେ କେହି ଲୋକ ନାହାନ୍ତି, ସେ ଅପେକ୍ଷା କରିଛି ଯେ ଲୋକମାନେ ଆସିଲେ ସେ ବିକ୍ରି କରିବ। ପିଲାମାନେ ଟିକେ ଆଗକୁ ଯିବା, ଏଇଠି ଦେଖିବା ଏଇଠି ଗୋଟେ ଠେଲା ଗାଡ଼ିଟେ ଥୁଆ ହେଇଛି। ଏ ଗାଡ଼ିରେ କିଛି ଜିନିଷ ସେ ଲୋକଟି ଠିକରେ ରଖିଛି। କ'ଣ ରଖିଛି ଆମକୁ ତ ଠିକ ସେ ଦେଖାଯାଉନି। ମୁନି ଯେତେବେଳେ ପାଖକୁ ଯିବ ସେ ଦେଖିପାରିବ ଏଇଠି କ'ଣ କ'ଣ ବିକ୍ରି ହେଉଛି। ଆଉ ଦେଖ ଏଇଠି ଗୋଟେ ତମ୍ବୁ ଟଣା ହେଲା ଭଳିଆ ଅଛି। ଏ ତମ୍ବୁ ଟଣା ହେଇକି ତା ତଳେ ବି ଦୋକାନୀମାନେ ବସି କିଛି ଜିନିଷ ବିକୁଛନ୍ତି। ଆଉ ଏଇଠି ଦେଖ ଏଇଠି ବି ଲୋକମାନେ କିଛି କିଛି ଜିନିଷ ବିକୁଛନ୍ତି, ତେଣୁ ଏଇଠି ଲୋକମାନେ ସବୁ ଜମା ହୋଇଛନ୍ତି। ତେଣୁ ପିଲାମାନେ ତମେମାନେ ବି ତ ହାଟ ଯାଇଥିବ ବାପା ମାଙ୍କ ସହିତ, ଆଉ ଦେଖିଥିବ ହାଟରେ କ'ଣ କ'ଣ ଜିନିଷ ମିଳେ। ତୁମ ଗାଁରେ କେବେ କେବେ ହାଟ ବସେ? ପିଲାମାନେ କିଛି ହାଟ ସବୁଦିନ ବସେ, ଆଉ କିଛି ହାଟ କିଛି ନିର୍ଦ୍ଦିଷ୍ଟ ଦିନରେ ବସେ। ଯେପରିକି କେବଳ ରବିବାର କିଛି ହାଟ ଅଛି, କେବଳ ରବିବାର ଦିନ ବସେ। ଆଉ କିଛି ହାଟ ଅଛି ସପ୍ତାହରେ 2 ଦିନ ମଧ୍ୟ ବସେ। କିଛି ହାଟ ଅଛି ସପ୍ତାହରେ 3 ଦିନ ମଧ୍ୟ ବସେ। ଆଉ କିଛି ହାଟ ସବୁଦିନ ବସେ। ତ ତୁମେମାନେ ଯେଉଁ ହାଟକୁ ଯାଉଛ ଘରେ ପଚାରି ବୁଝିବ ଯେ ସେଇ ହାଟ ସପ୍ତାହରେ କେତେ ଦିନ ବସେ। ପିଲାମାନେ ଆମେ ମୁନି ଯାଇଥିଲା ହାଟକୁ ବିଷୟଟିକୁ ତ ପଢ଼ିଲେ, ତ ଚାଲ ଏହାର କିଛି ଅଭ୍ୟାସ କରିବା।